ଆଜିର ଜିକେର ପ୍ରଶ୍ନ 1 ହେଉଛି ଆମ ଦେଶ ଭାରତ କେବେ ସ୍ୱାଧୀନ ହେଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1946 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1950 ମସିହା। ଏହାର ଉତ୍ତର ଦେବାର ସମୟ ଦିଆଗଲା। ଏବେ ଏହାର ଉତ୍ତର ଦେବାକୁ ଚେଷ୍ଟା କର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1947 ମସିହାରେ। ଜିକେର ପ୍ରଶ୍ନ ନମ୍ବର 2 ହେଉଛି ଭାରତକୁ ସ୍ୱାଧୀନ ଦେଶ ରୂପେ ଦେଖିବା ପାଇଁ କାହାର ଅବଦାନ ବେଶୀ ରହିଥିଲା? ଅପସନ୍ ଏ ସୁଭାଷ ବୋଷଙ୍କ, ଅପସନ୍ ବି ମହାତ୍ମା ଗାନ୍ଧୀଙ୍କ, ଅପସନ୍ ସି ଅଟଳ ବିହାରୀ ବାଜପେୟୀଙ୍କ, ଅପସନ୍ ଡି କେଉଁଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀଙ୍କର। ଦର୍ଶକ ବନ୍ଧୁ, ଏହିଭଳିଆ ଜିକେ ଜ୍ଞାନ ହାସଲ କରିବାକୁ ଚାହୁଁଥିଲେ ଚ୍ୟାନେଲଟିର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଜିକେର ପ୍ରଶ୍ନ 3 ହେଉଛି ଭାରତ କେଉଁ ମାସ କେତେ ତାରିଖରେ ସ୍ୱାଧୀନ ହେଲା? ଅପସନ୍ ଏ ଅଗଷ୍ଟ ମାସର 9 ତାରିଖ, ଅପସନ୍ ବି ଅଗଷ୍ଟ 14, ଅପସନ୍ ସି ଅଗଷ୍ଟ 15 ତାରିଖ, ଅପସନ୍ ଡି ଅଗଷ୍ଟ 16 ତାରିଖ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଗଷ୍ଟ 15 ତାରିଖ 1947 ମସିହାରେ। ଏହି ଦିନ ଆମ ଭାରତ ସ୍ୱାଧୀନ ହେଲା। ଜିକେର ପ୍ରଶ୍ନ 4 ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଅପସନ୍ ଏ ମହାତ୍ମା ଗାନ୍ଧୀ, ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ସି ଜବାହରଲାଲ ନେହେରୁ, ଅପସନ୍ ଡି ମୋରାରଜୀ ଦେଶାଇ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ଜିକେର ପ୍ରଶ୍ନ 5 ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ କେଉଁଠାରେ ଦେଶ ଉଦ୍ଦେଶ୍ୟରେ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ଲାଲକିଲ୍ଲା ନୂଆଦିଲ୍ଲୀ, ଅପସନ୍ ସି ଚେନ୍ନାଇ, ଅପସନ୍ ଡି କେଉଁଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାଲକିଲ୍ଲା ନୂଆଦିଲ୍ଲୀ। ଏହିଠାରେ ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ପତାକା ଉତ୍ତୋଳନ କରିଥାନ୍ତି। ଜିକେର ପ୍ରଶ୍ନ 6 ନମ୍ବର ହେଉଛି ଇଂରେଜମାନେ ଭାରତରେ କେତେ ମସିହାରେ ପ୍ରବେଶ କରିଥିଲେ? ଅପସନ୍ ଏ 1800 ମସିହାରେ, ଅପସନ୍ ବି 1900, ଅପସନ୍ ସି 1600, ଅପସନ୍ ଡି 1700 ମସିହାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1600 ମସିହାରେ। ଜିକେର ପ୍ରଶ୍ନ 7 ହେଉଛି ଅହିଂସାର ପୂଜାରୀ କିଏ ଥିଲେ? ଅପସନ୍ ଏ ବିନୋବା ଭାବେ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ମହାତ୍ମା ଗାନ୍ଧୀ, ଅପସନ୍ ଡି କେଉଁଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ଜିକେର ପ୍ରଶ୍ନ 8 ହେଉଛି ଭାରତରେ ଶାନ୍ତିର ଦୂତ କିଏ ଥିଲେ? ଅପସନ୍ ଏ ମହାତ୍ମା ଗାନ୍ଧୀ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଡି କେଉଁଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ଜିକେର ପ୍ରଶ୍ନ 9 ହେଉଛି ଭାରତର ଜାତୀୟ ଭାଷା କ'ଣ? ଅପସନ୍ ଏ ଇଂରାଜୀ, ଅପସନ୍ ବି ଉର୍ଦ୍ଦୁ, ଅପସନ୍ ସି ହିନ୍ଦୀ, ଅପସନ୍ ଡି ସଂସ୍କୃତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିନ୍ଦୀ। ହିନ୍ଦୀ ହେଉଛି ଭାରତର ଜାତୀୟ ଭାଷା। ଜିକେର ପ୍ରଶ୍ନ 10 ହେଉଛି ଭାରତର ସ୍ୱାଧୀନତା ସଂଗ୍ରାମରେ କର ଅବାମର ଡାକରା କିଏ ଦେଇଥିଲେ? ଅପସନ୍ ଏ ନେହେରୁ, ଅପସନ୍ ବି ସୁଭାଷ ବୋଷ, ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଡି ମହାତ୍ମା ଗାନ୍ଧୀ।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ଦର୍ଶକ ବନ୍ଧୁ, ଏହିଭଳି ଆଧିକ୍ୟ ଦେଖିବାକୁ ହେଲେ ଚ୍ୟାନେଲଟିର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।